Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଲାଲକିଲ୍ଲା ଉପରେ ଏକ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଲାଲକିଲ୍ଲା ବା ଲାଲ ଦୁର୍ଗ ହେଉଛି ଭାରତର ଏକ ଐତିହାସିକ ସ୍ମାରକ। ଏହା ଭାରତର ଗର୍ବ ଏବଂ ଦେଶର ସ୍ୱାଧୀନତାର ପ୍ରତୀକ। ଏହି ମହାନ ଦୁର୍ଗ ଦିଲ୍ଲୀର ଯମୁନା ନଦୀ କୂଳରେ ଅବସ୍ଥିତ। ଏହା ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମୋଗଲ ଶାସକମାନେ ଏହି ଦୁର୍ଗରେ 1857 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହି ଆସୁଥିଲେ। ଏହି ଦୁର୍ଗଟି ଲାଲ ବାଲୁକା ପଥରରେ ନିର୍ମିତ, ତେଣୁ ଏହି ଦୁର୍ଗର ନାମ ହେଉଛି ଲାଲ ଦୁର୍ଗ। ୟୁନେସ୍କୋ ଦ୍ୱାରା ଲାଲକିଲ୍ଲାକୁ 2007 ମସିହାରେ ଏକ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଲାଲକିଲ୍ଲାର ନିର୍ମାଣ 1638 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏହାର ନିର୍ମାଣ 1648 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା। ଏହି ଆକର୍ଷଣୀୟ ଦୁର୍ଗ ନିର୍ମାଣ ପାଇଁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା। ଲାଲକିଲ୍ଲା ନିର୍ମାଣ ପାଇଁ ଲାଲ ବାଲୁକା ପଥର ବ୍ୟବହାର କରାଯାଇଥିଲା। ଏହାର କାନ୍ଥଗୁଡ଼ିକ ସୁନ୍ଦର ଭାବରେ ଖୋଦିତ ହୋଇଛି। ଏହି ଦୁର୍ଗର ଚାରିପାଖରେ ଉଚ୍ଚ ଏବଂ ବିଶାଳ କାନ୍ଥ ଅଛି ଏବଂ ଏହାର ଚାରିପାଖରେ ପ୍ରାଚୀର ଗଠନ କରାଯାଇଛି। ଲାଲକିଲ୍ଲାରେ ଅନେକ ବଡ଼ ଅଟ୍ଟାଳିକା ଅଛି। ଏଠି ଦୁଇଟି ମୁଖ୍ୟ ଫାଟକ ଅଛି, ଲାହୋରୀ ଗେଟ୍ ଏବଂ ଦିଲ୍ଲୀ ଗେଟ୍। ପ୍ରତିବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ କରାଯାଏ, ଯେଉଁଠାରେ ହଜାର ହଜାର ଭାରତୀୟ ଏଠାରେ ଏକତ୍ରିତ ହୁଅନ୍ତି। ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ ଏଠାରେ ପତାକା ଉତ୍ତୋଳନ କରି ଭାରତୀୟଙ୍କୁ ସମ୍ବୋଧିତ କରନ୍ତି। ଏହି ଦିନ ଏଠାରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ଲାଲକିଲ୍ଲା ପରିସରରେ ଏକ ଗ୍ରାଣ୍ଡ ପ୍ୟାରେଡ୍ ଆୟୋଜିତ ହୁଏ। ପ୍ୟାରେଡ୍ରେ ଭାରତୀୟ ସେନା, ଛାତ୍ର ଓ ଛାତ୍ରୀ ଏବଂ ବୟସ୍କ ସମସ୍ତେ ଅଂଶଗ୍ରହଣ କରନ୍ତି। ଏ ପର୍ଯ୍ୟଟନ ସ୍ଥାନ ଲାଲକିଲ୍ଲା ସାରା ବିଶ୍ୱରେ ଆକର୍ଷଣୀୟ କଳାକୃତି ପାଇଁ ବିଶ୍ୱ ପ୍ରସିଦ୍ଧ। ଏହି ଦୁର୍ଗର ସୌନ୍ଦର୍ଯ୍ୟ ଦେଖିବାକୁ ସାରା ବିଶ୍ୱରୁ ହଜାର ହଜାର ଲୋକ ଦିଲ୍ଲୀ ଆସିଥାନ୍ତି। ଏହାର ଚାରିପାଖରେ ପର୍ଯ୍ୟଟକଙ୍କ ପାଇଁ ପାର୍କ ହୋଇଛି। ଲାଲକିଲ୍ଲା ଦେଶର ଆତ୍ମସମ୍ମାନ ଓ ଗର୍ବର ପ୍ରତୀକ ଅଟେ। Thanks for watching my video.